ଶ୍ରୋତା ବନ୍ଧୁ, ଆଜି ଆମେ ଗୀତ ସଂହିତା 1 ପର୍ବ 4 ପଦ ବିଷୟରେ ଆଲୋଚନା କରିବା। ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ ଅଟନ୍ତି। ଯଦି ଗୀତ ସଂହିତା 1 ପର୍ବ ହେଉଛି ସମଗ୍ର ଗୀତ ସଂହିତା ପୁସ୍ତକର ଭୂମିକା ସ୍ୱରୂପ, ଏହି ଅଧ୍ୟାୟରେ ଦୁଇ ପ୍ରକାର ଲୋକଙ୍କ ଜୀବନକୁ ସ୍ପଷ୍ଟ ଭାବରେ ତୁଳନା କରାଯାଇଛି। ପ୍ରଥମେ ଧାର୍ମିକ ଏବଂ ଦ୍ୱିତୀୟରେ ଦୁଷ୍ଟ ବା ଅଧାର୍ମିକ ଲୋକ ବିଷୟରେ ତୁଳନା କରାଯାଇଛି। ପ୍ରଥମ ତିନି ପଦରେ ଧାର୍ମିକଙ୍କୁ ଜଳଧାରା ନିକଟରେ ଲଗାଯାଇଥିବା ଗଛ ସହ ତୁଳନା କରାଯାଇଛି, ଯେଉଁ ଗଛ ଫଳଦାୟକ, ସ୍ଥିର ଓ ଜୀବନ। ତାପରେ ଚାରିପଦରେ ହଠାତ୍ ଦୁଷ୍ଟମାନଙ୍କ ଚରିତ୍ର ଉପରେ ଆଲୋକପାତ କରାଯାଇଛି, ଯାହା ଈଶ୍ୱରଙ୍କ ମାର୍ଗ ମନୁଷ୍ୟମାନଙ୍କ ଅଧର୍ମ ମାର୍ଗରେ ଭିନ୍ନତା ସ୍ପଷ୍ଟ କରାଯାଇଛି। ତେବେ ବିସ୍ତୃତ ଭାବରେ ଯଦି ଆମେ ଦେଖିବା, ଗୀତ ସଂହିତା 1 ପର୍ବ ତାର ଚାରିପଦରେ ଏହିପରି ଲେଖାଯାଏ, ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ ଅଟନ୍ତି। ସଂକ୍ଷିପ୍ତ ଆଲୋଚନା ଭାବରେ ଆମେ ଦେଖୁ, ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି। ଏଠାରେ ସେ ପ୍ରକାର ବୋଲି କାହାକୁ କୁହାଯାଉଛି? ଆମେମାନେ ଦେଖୁଛୁ, ଧାର୍ମିକଙ୍କ ପରି ନୁହଁ। ଦୁଷ୍ଟମାନେ ଈଶ୍ୱରଙ୍କ ବାକ୍ୟରେ ମୂଳ ନଥାନ୍ତି, ସତ୍ୟ ଓ ନ୍ୟାୟରେ ଦୃଢ଼ ନୁହନ୍ତି। ସେମାନେ ଜୀବନରେ ଆତ୍ମିକ ଗଭୀରତା ସେମାନଙ୍କ ମଧ୍ୟରେ ନଥାଏ। ସେମାନଙ୍କ ଜୀବନ ଦେଖାରେ ସଫଳ ଲାଗିପାରେ, ଦେଖିବାରେ ସଫଳ ଲାଗିପାରେ, କିନ୍ତୁ ସେମାନେ ଅନ୍ତରରୁ ଶୂନ୍ୟ ଅଟନ୍ତି। ପରେ ଦ୍ୱିତୀୟ ବିଷୟ ଯଦି ଚିନ୍ତା କରୁ, ଏଠାରେ ଏପରି ଲେଖା ଅଛି, ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ। ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ। ତୁଷ ହେଉଛି ଧାନ ବା ଗହମ ଚାଉଳର ଖାଲି ଖୋଳପା, ଯାହାର କୌଣସି ଓଜନ ନାହିଁ, କୌଣସି ମୂଲ୍ୟ ନାହିଁ। ଅଳ୍ପ ପବନ ଆସିଲେ ଉଡ଼ିଯାଏ। ଏହା ଦୁଷ୍ଟମାନଙ୍କ ଜୀବନର ପ୍ରତୀକ। ସେମାନଙ୍କର ସ୍ଥିରତା ନାହିଁ, ନୀତିଗତ ମୂଲ୍ୟ ନାହିଁ। ଈଶ୍ୱରଙ୍କ ଦୃଷ୍ଟିରେ ସେମାନେ ଅସ୍ଥାୟୀ ଅଟନ୍ତି। ତେବେ ଆଜିର ଅନୁଚିନ୍ତା ବିଷୟରେ ଆମେ ଚିନ୍ତା କରିବା ଯେ ଏହି ଚାରି ପଦ ଆମ୍ଭମାନଙ୍କୁ କ'ଣ ପ୍ରକାଶ କରିଥାଏ। ଆଜିର ସମାଜରେ ନିରୀକ୍ଷଣ ସହିତ ଏହି ପଦ ଆମମାନଙ୍କୁ କ'ଣ ଆଲୋକପାତ କରିବା ପାଇଁ ଶିକ୍ଷା ଦିଏ? ଆଜିର ସମାଜରେ ଏହି ପଦ ଅତ୍ୟନ୍ତ ସାମ୍ପ୍ରତିକ। ଦେଖାଦେଖି ସଫଳତା ଆଜି ବହୁତ ରହିଅଛି, ଯାହା ଅନ୍ୟାୟ, ଦୁର୍ନୀତି, ଠକେଇ ମାଧ୍ୟମରେ ଧନ, ପଦ, ପ୍ରତିଷ୍ଠା ହାସଲ କରୁଛନ୍ତି ଲୋକ। କିନ୍ତୁ ସେସବୁ ତୁଷ ପରି, ସମୟର ପବନ ଆସିଲେ ସବୁ ଉଡ଼ିଯାଏ। ନୀତିହୀନ ଜୀବନଶୈଳୀ। ଆଜି ସତ୍ୟଠାରୁ ମିଥ୍ୟା ଅଧିକ ଆକର୍ଷଣୀୟ, ନ୍ୟାୟ ଠାରୁ ଶକ୍ତି ଅଧିକ ମୂଲ୍ୟବାନ, ଭକ୍ତିଠାରୁ ଭୋଗବାଦ ଅଧିକ ପ୍ରଧାନ। ଏପରି ଜୀବନ ଶେଷରେ ତୁଷ ପରି ଖାଲି ଥାଏ। ଏବେ ଆତ୍ମିକ ଶୂନ୍ୟତା ହେଉଛି ସୋସିଆଲ ମିଡ଼ିଆ, ଦେଖାଦେଖି ଧାର୍ମିକତା, ବାହ୍ୟ ଆଡ଼ମ୍ବର। ଏସବୁ ଥିଲେ ମଧ୍ୟ ଶାନ୍ତି ନାହିଁ ଆତ୍ମା ମଧ୍ୟରେ, କାରଣ ଜୀବନ ଈଶ୍ୱରଙ୍କ ଠାରେ ମୂଳିତ ନୁହେଁ, ଚାଳିତ ନୁହେଁ। ତେଣୁ ଏହା ଆତ୍ମିକ ଶୂନ୍ୟତା ହୋଇଥାଏ। ତେବେ ଆତ୍ମିକ ଶିକ୍ଷା ହେଉଛି ଧାର୍ମିକ ଜୀବନ ବା ମୂଳ ଥିବା ଗଛ, ଦୁଷ୍ଟ ଜୀବନ ପବନରେ ଉଡ଼ୁଥିବା ତୁଷ। ଆଜି ମନୁଷ୍ୟ ଦେଖାଦେଖିକୁ ସଫଳତା ଭାବୁଛି, କିନ୍ତୁ ଈଶ୍ୱର ସ୍ଥାୟୀ ଫଳ ଦେଖାନ୍ତି, ତା ସ୍ଥାୟୀ ଫଳ ଦିଅନ୍ତି। ଆମ୍ଭମାନଙ୍କୁ ସ୍ଥାୟୀ ଫଳ ଆବଶ୍ୟକତା ରହିଛି। କୌଣସି ପ୍ରକାର ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଆମ୍ଭେମାନେ ଚାଲିବା ନାହିଁ। ଶ୍ରୋତା ବନ୍ଧୁ, ଏହି 1 ପର୍ବ ଗୀତ ସଂହିତା ଚାରିପଦ ମଧ୍ୟରେ ପ୍ରଭୁମାନଙ୍କୁ ଆଶୀର୍ବାଦ କରନ୍ତୁ। ଗୀତ ସଂହିତା 1 ପର୍ବ ଚାରିପଦ ଆମକୁ ସତର୍କ କରେ, ମୂଳବିହୀନ ଜୀବନ ଯେତେ ଉଚ୍ଚ ଦେଖାଯାଉ, ଶେଷରେ ସେ ତୁଷ ପରି ଉଡ଼ିଯାଏ। ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଆଜି ନିଜେ ଚିନ୍ତା କରିବାକୁ ପଡ଼ିବ, ମୁଁ ଗଛ ତୁଲ୍ୟ କି ତୁଷ ତୁଲ୍ୟ? ଦର୍ଶକ ବନ୍ଧୁ, ଆପଣ ଯେଉଁ ବାକ୍ୟ ଶୁଣୁଅଛନ୍ତି, ଅଧିକ ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ କରନ୍ତୁ। ଆମେନ୍।